optional ଆମେ ଏଇ ପୁଆଳ ନଡ଼ା ଏବଂ ଦୁବ ଘାସ ବ୍ୟବହାର କରିଥାଉ। ଏହା ଦ୍ୱାରା ଆମେ ଶାଶୁକୁ ଅଧିକା ଦିନ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ନିକଟକୁ ନେଇ ଆସିଛୁ ଏକ ସୁନ୍ଦର ନାଟକ। সেই দৃষ্টিରୁ ଆପଣମାନେ ଏବେ ଅନୁଭବ କରିବେ ଏବଂ ଆପଣମାନେ ଦେଖି ଅନ୍ୟମାନଙ୍କୁ ଦେଖେଇଲା ଭଳି ବୁଝି ଅନ୍ୟମାନଙ୍କୁ ବୁଝେଇଲା ଭଳି ଏକ ସୁନ୍ଦର ସାଧାରଣ ଭାବେ ନାଟକ ଯାହାର ନାଁ ହେଉଛି ଆଲୋକ ପ୍ରଦାନ କରିଥାଏ। ସେହିପରି ଆମେ ଯଦି ଗଛ ଯଦି ଉପରେ ଜିଙ୍କ୍ ଦେଇଦେବା ତେବେ ସ୍ୱାସ୍ଥ୍ୟକର ଲାଗେ ସିଏ ମଧ୍ୟ ଏଇ ଲାଇଟ୍ର କାମ ଦିଏ। ସେଥିପାଇଁ ଆମର ବିଦ୍ୟୁତ୍ ମଧ୍ୟ ସଂରକ୍ଷଣ ତାକୁ ଆମେ ବିନା ବ୍ୟବହାର କରି ଆମେ ପନିପରିବାକୁ ସାଧନ ଅଧିକ ପର୍ଯ୍ୟନ୍ତ ତୈଳ କରିପାରିବା। ତ ସେହି ପରିପ୍ରେକ୍ଷୀରେ ଆମେ ମଡେଲ ଲାଗି ଖାଲି ଥର୍ମୋକୋଲ ତିଆରି କରୁଛେ କିନ୍ତୁ ଏହାକୁ ଗୋଟେ ମାଟିର ସେଟ୍ ଦେଇକି ଆମେ ତିଆରି କରିପାରିବା। ତ ଆପଣ କୁଲର ଦେଖିଲେ କୁଲର ସାଇଡ୍ ପାର୍ଶ୍ୱରେ ପାଣି ଦେଇଥାଏ। ସେଇ ଜାଗାରେ ଯେମିତି स्टॉल बुझिबे आसनु स्टॉल देखुनु 8 नंबर स्टॉल ए हेलो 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 नमस्कार। आज जातीय शक्ति संरक्षण दिवस आपण मानक अनेक अनेक शुभेच्छा और शुभकामना। यही दिवस उपलक्षे आमे आपण मानक पाखकु नहीं आसीचु एक सुंदर नाटक। यही दिवसर महत्व शक्ति संरक्षण सहित आमको एक वार्ता प्रदान करुछि। केउ भली भाबरे आम्भे माने निजे निजे शक्ति संरक्षण करिबा एवं साधारण जन समाज को शक्ति संरक्षण प्रति अग्रसर करिबा एवं तांको मन भितरे तांको मानक भितरे सचेतनतार कार्यक्रम सृष्टि करिबा सचेतनतार वार्ता पहुंचाइबा यह हमर एकमात्र उद्देश्य। यही दिवस उपलक्षे यही दिवस रे शक्ति संरक्षण एवं दक्षता विषम अटे समय धीरे धीरे पर मधुमाया विष धीरे धीरे पर मधुमाया विष शक्ति होई जाए क्षय शक्ति होई जाए क्षय। सुण सुधी जन दे मन कन विषमटे समय सुधी जन विषमटे समय धीरे धीरे पर मधुमाया विष धीरे धीरे पर जाने शक्ति होई जाए क्षय। आसे मनरे भय आमे केमिति बंधिबा कुह आसे मनरे भय आमे केमिति बंधिबा कुह। केते प्रदूषण रोग नहीं आसे घोटिया तू अच्छी काल सुधी जने घोटिया तू अच्छी काल शक्ति न रहिले संसार का पर शक्ति न रहिले संसार का पर
बाट बंटी खाऊ हे छट पट ଆଉ ନଥିବ ବାଟ ବଞ୍ଚି ଥାଉ ହେବ ଛୋଟ ପଟ। ଆରେ ଆସିବାକୁ ତ ଟିକେ ସମୟ ଦିଅ। ଆପଣଙ୍କ ଗ୍ରିଲରେ ବିଲଟା ଖୋସି ଦେଇକି ଯାଉଥିଲେ ଆପଣ ଇଲେକ୍ଟ୍ରି ଅଫିସରେ କମ୍ପ୍ଲେନ ଦେଲା ଦିନଠୁ ଆଉ ଖୋସୁନି ଖୋସିଲେ କଣ ନା ବିଲଟା ହଜି ଯାଉଛି କଣ ନା ପବନରେ ଉଡେଇ ନଉଛି ଏଣିକି ଆପଣଙ୍କ ହାତରେ ଜିଅନ୍ତା ବିଲଟା ଦେଇଦେଲେ ମୋର କାମ ଏଣିକି ଫତେ। ଶୁଣ ଆଜିକାଲି ତମର ଯେମିତି ଇଲେକ୍ଟ୍ରି ବିଲଟା ବଢୁଛି ତମ କଥାବାର୍ତ୍ତା ବି ସେମିତି ଅଧିକ ବଢୁଛି। ତମେ ଯେତିକି ଶୁଣି ପାରିବ ସେତିକି କଥା କୁହ। ନା ଆଜ୍ଞା ମୁଁ ଆଜିଠାରୁ ଜମା କରିବିନି ଆପଣ କୁହନ୍ତୁ ଆଉ ଏ ଇଲେକ୍ଟ୍ରି ବିଲଟା ନିଅନ୍ତୁ। ଆରେ ଏ ମାସରେ ବି ତ ଅଧିକ ଉଠିଛି। ମୁଁ ଉଠେଇନି ଆଜ୍ଞା ମିଟର ଉଠେଇଛି। ସେ ମିଟରକୁ ବାଡେଇକି ଅଳିଆ ଗଦାରେ ପକେଇଦେଲେ ତ ଆଉ ଉଠିବନି। ମୁଁ ଦେଖୁଛି ବାଡି ଆଜ୍ଞା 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 କଣ ଆଜ୍ଞା ଆଜ୍ଞା କାହିଁକି ଏତେ ପରିଶ୍ରମ କରୁଛନ୍ତି ଦେହକୁ କଷ୍ଟ ହବ ଆଜ୍ଞା ଆପଣ ବାଡେଇବା ଦରକାର ନାହିଁ ହାଣ କାଟ ମୁହଁଠୁ ଛାଡନ୍ତୁ ଠିକ ମୁହଁଠକୁ ଆସନ୍ତୁ କଥାଟା ଟିକେ ଭିତରକୁ ନିଅନ୍ତୁ। କଣ ନେବି ଶୁଣ ସେଇ ଯୋଉ ଧମକ ଗୁଡାକ ଆମକୁ ଦେଖେଇବନି ଆମେ ଫସିବୁନି ଫସିବ ତମେ ମାନେ ତମେ ଏଠି ସାଥି ରହିବ ତମ ଆଖି ଆଗରେ ମୋ ମିଟରକୁ ବାଡେଇକି ଭାଙ୍ଗିବି କଣ ଭାବୁଛ ମୋ ଘରଟା ବ୍ୟାଙ୍କ ଆଜି ମନ ଇଚ୍ଛା ବିଲ୍ କାଟି ଦଉଛ କାଲି ମନ ଇଚ୍ଛା ବିଲ୍ କାଟି ଦଉଛ ଆଜି 5,000 କାଲି 10,000 କଣ ଚାଲିଛି କଣ କି ଫାଷ୍ଟ ଲାଗିଛି ତମର ଆଜ୍ଞା ଜମା ବିଚାର ବିହୀନ ହୁଅନ୍ତୁନି ଧୈର୍ଯ୍ୟର ସହକାର ଆପଣ ନିଜ କଥାଟା ଟିକେ ହୃଦୟକୁ ନେଲେ ଭୁଲଟା ଆପଣଙ୍କର ନା ମିଟରର ଆପଣ କଥାଟା ଟିକେ ଭାବନ୍ତୁ। କଣ ଭାବିବି ତମେ କଣ କହୁଛ ମୁଁ ଔଷଧ ନ ଖାଇକି ତାଟିଆ କାମୁଡୁଛି ଏଇଆ କରିବାକୁ ଚାହୁଁଛ ତ ଆପଣ ଅଧିକା ଯାଉଛି ବୋଲି ଅଧିକା ଉଠୁଛି ଆପଣ ଜାଣିବା କମେଇ ଦେବେ ଅଟୋମେଟିକ କମିଯିବ। ତମର ଉପଦେଶ ଦବା ଦରକାର ନାହିଁ ବିଲ୍ ଦେଇଦେଲା ଏବେ ତମେ ଯାଅ ଆରେ ଯାଅ ଆଜି ଆସନ୍ତୁ ତାଙ୍କର ମୋର କଥାବାର୍ତ୍ତା ବିଲ୍ ଦେଇ ଦେଇକା ମୋର ଥକି ଗଲାଣି ମନ ଇଚ୍ଛା ବିଲ୍ କାଟିବେ ଆରେ ସବୁ ଇଲେକ୍ଟ୍ରି ବିଲ୍ ଯଦି ମୋ ରୋଜଗାର ପଇସାଟା ଇଲେକ୍ଟ୍ରି ବିଲ୍ରେ ଯିବ ମୋ ଛୁଆ ପିଲା ଖାଇବେ କେମିତି ଚଳିବେ କେମିତି ଆଜି ସିଏ ଆସନ୍ତୁ ତାଙ୍କର ମୋର କଥାବାର୍ତ୍ତା କଣ ପାଇଁ ଚିଲଉଛ କହିଲ ଯାଉଛି ରୁହ ଏଇ ନିଅ ଦେଖ ଦେଖ ଇଲେକ୍ଟ୍ରି ବିଲ୍ ତ କେତେ ହେଇଛି ଯେତିକି ହେଇଛି ଦେଖିଲେ ତମ ମୁଣ୍ଡ ଖରାପ ହେଇଯିବ ଦିନ ରାତି 24 ଘଣ୍ଟା ଯଦି ସବୁ ସୁବିଧା ପାଇଁ ଇଲେକ୍ଟ୍ରି ଖୋଜିବ ଅସୁବିଧା ହବ ନା ମାନେ କଣ କହୁଛ ସବୁ ସୁବିଧାଟା ମୁଁ କଣ ଏକୁଟିଆ ଉପଭୋଗ କରୁଛି ନାଇଁ ମୁଁ ଏକୁଟିଆ କରୁଛି ମୁଁ ଏକୁଟିଆ ସବୁ କରୁଛି ଦେଖ ସଂଗ୍ରା তুমি ବାରମ୍ବାର ତମକୁ ମୋ ପାଇଁ ଚିଡି ଚିଡି ମୋ ପାଇଁ ଘର ଘର ହେଇ ତମର ଗୋଟେ ଅଭ୍ୟାସ ଦେଇ ଅଭ୍ୟାସ ପଡିଗଲଣି କଣ କର ରହିଲି ନାଇଁ କଣ କର ରହିଲି ତମେ ମତେ ଏତେ କଥା କଣ ପାଇଁ ଶୁଣାଉଛ ମୁଁ କଣ ଇଲେକ୍ଟ୍ରି ବିଲ୍ ବଢେଇଦେଲି ଆରେ ଘରେ ତ ଆମର 24 ଘଣ୍ଟା ଏସି ଫ୍ୟାନ ଟିଭି ସବୁବେଳେ ଚାଲିଲା ଆଉ ଜେଜେଙ୍କର ଗୋଟେ ଦିନ ଟିଭି ଫ୍ୟାନ ବନ୍ଦ ହେଇଗଲେ ପାର୍ଟି କରି ଘରେ ତାଣ୍ଡବ କରିଦେବି ଏଥିରେ ମୋର ଭୁଲ କଣ ରହିଲା ଯିଏ ଇଲେକ୍ଟ୍ରି ବିଲ୍ ବଢଉଛି ତମେ ତାଙ୍କୁ କହୁନ ହଁ ଶୁଣିଲ ମୁଁ କଣ ଅଛି ଏମିତି ଘର ସାରା ବୁଲି ବୁଲି ଖାଲି ସୁଇଚ୍ ଅଫ୍ କରିବି ତମ ଦି ଜଣଙ୍କ ଜାତକ ଠିକ ଠାକ ପଡିଥିଲା ରାଜଜୋଟକ ତମ ଦି ଜଣଙ୍କ ଭିତରେ ଭଲ ପଟିବା କଥା ହେଲେ ପଟୁନେଇ କାହିଁକି କଣ ହେଇଛି ମହାଭାରତ କଣ ଡେଲି ଡେଲି ଚାଲିଛି ଘର ଭିତରେ ସେ ଜ୍ୟୋତିଷଟା ମତେ ଠକେଇ ଦେଲା କି ରେ ଘର ଭିତରେ ତମର ତ କୋଉଠି ଯଦି ଟିକିଏ ଖୁସିରେ ଉଣା ହେଇଗଲା ଘର ତ ପୁରା ତାଣ୍ଡବ କରିଦବ ଆରେ ଦିନ ରାତି 24 ଘଣ୍ଟା ଘରଟା ଭିତରେ ରହୁଛ ଯେତିକି ଲାଇଟ୍ ଦରକାର ସେତିକି ଲଗା ଆଚ୍ଛା ଆଲୋ ମା ନାତୁଣୀ ବୋହୁ ଦେଖୁଛୁଟି ନାତି ଟୋକାଟା ବଡ ହେଇଗଲାଣି ତ ବହୁତ ବଢି ବଢି କଥାବାର୍ତ୍ତା କରୁଛି ଘୋର କଳିକାଳ ମାଳିକାରେ ପୁରା ଲେଖା ହେଇଛି ତୁ ଜାଣିଛୁ କି
गुरु गौरव ये कली जुग न मानिब आ ये से सुधुर कौन Consolation prize goes to Kirozmay Patti from Jajpur Jilla School, Jajpur. And the second consolation prize goes to Pratap Kumar Mishra from Panchayat Samiti High School, Devgaon, Bolangir. The two consolation prizes are having of money of rupees 5,000 each. As we all know, our model exhibition has been organized outside this hall by EIC Electricity Office with support from Center for Environmental Studies. I am now going to announce the winners of the model exhibition. The first prize goes to Abhilipsha Priyadarshini Dandapad from class. And the second consolation prize goes to Pratap Kumar Mishra from Panchayat Samiti High School, Devgaon, Bolangir. The two consolation prizes are having of money of rupees 5,000 each. As we all know, model exhibition EIC Electricity Office with support from Center for Environmental Studies. I am now going to announce the winners of the model exhibition. To Sri Santosh Das sir.